କାହାକୁ ପୂଜା କରୁଛ? ଆରେ ଜଗତରେ ସ୍ୱାମୀର ପୂଜା କରିବ ସ୍ତ୍ରୀ। କାରଣ ଆପଣ ମାନଙ୍କର ପଲ୍ଲୀ ପ୍ରକୃତି କବି ସ୍ୱର୍ଗୀୟ ସ୍ୱଭାବ ରଙ୍ଗାଜୀବ ଗଙ୍ଗାଧର ଲେଖିଲେ, କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ପୂଜା କଲେ ମୁକ୍ତି ହେଇପାରିବନି କି ତୀର୍ଥରେ ଯାଇକି ବୁଡ଼ ପକେଇଲେ ମୁକ୍ତି ହେଇପାରିବନି। ତା ସ୍ୱାମୀ ହଉଛି ତା ମୁକ୍ତିର ମୂଳ ଚାବିକାଠି। ନାଇଁ, ଯଦି ସେ ଚାବିଟା ପଡି ଯାଇଛି ତାହେଲେ ସେ ନାରୀ କି 7 ଜନ୍ମ ପର୍ଯ୍ୟନ୍ତ ମୁକ୍ତି ନାହିଁ। ଆରେ ମୋତେ ନ ସେବା କରି ତୁ ପୁଣି ଦିଅ ଆଣିକି ଘରେ ପୂଜା କରୁଛୁ, ତୁ ଗୋଟେ ବଡ ପାପିନି। ତୋରି ଭଳିଆ ନିର୍ଲଜ୍ଜି ନାରୀ କି ମୁଁ ଆଉ ଏ ଘରେ ରଖିବି ନାହିଁ ରେ। ବାବୁରେ ଋଷିୟ, ଏ ଦୁଃଖର ବିଷୟ ତାଙ୍କୁ ରାଣୀ ସାନ ରାଣୀ କି ନଅରରୁ କାଢି ଆଉ ଖଣ୍ଡେ ଦୂରରେ ଆଜ୍ଞା ଘର ତୋଳି ଭିନ୍ନ କରିଦେଲେ ଖୋଲା ଖୋଲି ଭାବରେ କହିଲେ ଏ ଘର ଭିତରେ ତୁ ରହିବୁନୁ, ତୁ ପଦାରେ ରହିବୁ, ମୋ ମୁହଁ ଚାହିଁବୁନୁ, ମୁଁ ତୋ ମୁହଁ ଚାହିଁବିନି, ଆଉ ସମ୍ପର୍କ କିଛି ରହିବନି। ରାଣୀ ବିଚାର କଲେ ଭଗବାନ ମତେ ବର ଦେଇଛନ୍ତି, ମୁଁ ପୁଅ ଜନ୍ମ କରିବି, ମା ହେବି, ହେଲେ ସ୍ୱାମୀ ଠାରୁ ଯଦି ଅଲଗା ହୋଇ ରହିବି ମୁଁ କେମିତି ମା ହେବି ରେ? କିଛି ନାହିଁ। ନାଇଁ, ସ୍ୱାମୀ ବିନା କଣ ସ୍ତ୍ରୀ ମା ହେଇପାରିବ? କହିଲେ ହେ ନାରାୟଣ, ତୁମେ ଯୋଉ ବରଟି ଦେଇଥିଲ ସେ ବରଟି ଅକାରଣ ହୋଇଗଲା। ସେଇ ଦିନ ଠାରୁ ଲକ୍ଷ୍ମୀ ରାଣୀକୁ ଭିନ୍ନ କରି ନଗରରୁ 1 କିଲୋମିଟର ଦୂରରେ ଅଲଗା ଗୋଟିଏ କ୍ୱାର୍ଟର ବା ଘର ନିର୍ମାଣ କରି ସେଇଠି ରଖି ନଗରରୁ ରନ୍ଧା ହେଲେ ଟେକା ଭାତ ପାଣି ଦେଇକି ଦୂତମାନେ ଦେଲେ ସିଏ ଖାଇବ। ରାଜାଙ୍କ ମୁଖ ଚାହିଁବନି, ରାଜା ରାଣୀ ମୁଖ ବଡ ରାଣୀ ଚିନ୍ତା କଲା। ବଡ ରାଣୀ ଚିନ୍ତା କଲା ଯାହା ହେଲେ ଗୋଟେ କଳଙ୍କ ମୋର ଲିଭିଗଲା, ଏ ବାଟରୁ କଳଙ୍କ ମୋର ପଳେଇଲା। କାରଣ ମୁଁ ଗୋଟିଏ ସ୍ତ୍ରୀ ଏବେ ସ୍ୱାମୀଙ୍କ ପାଖରେ ସବୁ ସମ୍ମାନ ପାଇନି, ମୋର ଶପଥନି ଚାଲି ଯାଇନି ଯେ ଗୋଟେ କଣ୍ଟା। ଆନନ୍ଦ ମନରେ କମଳା ରହିଲା, କିନ୍ତୁ କମଳା ଚିନ୍ତା କଲା, କହିଲା ସେ ଏବେ ନାରାୟଣଙ୍କର ପୂଜା କରୁଛି, ମା ହବ କିନ୍ତୁ ମୁଁ ଯାଉଛି ଆମ ଗୋଡ଼ ଚଣ୍ଡୀ ମା ମଙ୍ଗଳାଙ୍କ ନିକଟରେ ପୂଜା କଲେ ମା ମଙ୍ଗଳା ଯଦି ବର ଦେବେ, ମୁଁ ଯଦି ମା ହେଇଯିବି, ରାଜା ମତେ ଆହୁରି ବଢିଆ ମା ମଙ୍ଗଳାଙ୍କ ମନ୍ଦିରକୁ ଯାଇକି ଇଏ ବଡ଼ ରାଣୀ କମଳା ପହଞ୍ଚିଲା। ତୁ ଫୁଲ उद्धार करे मां